ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ହେଉଛି ପାରାଦ୍ୱୀପ ପୋର୍ଟ। ଏ ଜାହାଜଟି ନାଁ ହେଉଛି ଡୋଜିଂ ଜାହାଜ। ଆର କାମ ହେଉଛି ପାଣି ତଳୁ ସବୁ ମାଟି ଖୋଳିବାର କାମ। ଏଠି ନୂଆ ଯେଠି ତିଆରି ହେଉଛି ଜାହାଜ ଲାଗିବା ପାଇଁ ଏ ଜାଗାଟି, ତେଣୁ ଇଏ ଡୋଜିଂ ଜାହାଜଟି ସବୁ ଖୋଳୁଛି। ଇଏ ପାରାଦ୍ୱୀପର ସବୁଠାରୁ ବଡ଼ ଡୋଜିଂ ଜାହାଜ, ବର୍ତ୍ତମାନ ଇଏ ଜେଠି ପାଇଁ ଖୋଳୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ପଏଣ୍ଟଟି ଯେଉଁ ଦେଖୁଛନ୍ତି, ସାଫ୍ଟରେ ଅଛି, ଦାନ୍ତି ଦାନ୍ତି ଦେଖାଯାଉଛି, ତାରି ସାହାଯ୍ୟରେ ସିଏ ପାଣି ତଳୁ ଖୋଳୁଛି। ଇଏ ପ୍ରାୟ 300 ଫୁଟ ପର୍ଯ୍ୟନ୍ତ ତଳୁ ଖୋଳିବାର ଆର କାପାସିଟି ଅଛି। ଇଏ ଜାହାଜଟି ବର୍ତ୍ତମାନ ଖୋଳିବା ପାଇଁ ଆଦେଶ ଅର୍ଡ଼ର ଦିଆଯାଇଛି, ସିଏ ବର୍ତ୍ତମାନ ଖୋଳିବା ପାଇଁ ଯାଉଛନ୍ତି ସବୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଜାହାଜଟି ବର୍ତ୍ତମାନ ଖୋଳିବ। ଇଏ ଏଇ ବୁମ୍ ଦେଖୁଛନ୍ତି, ଏବଂ ଜାହାଜ ଉପରକୁ କିପରି ଲମ୍ବିକି ଅଛି ଦେଖୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଆର୍ ଦ୍ୱାରା ତଳୁ ସେ ସାଫ୍ଟକୁ ନବା ଆଣିବାରେ ସାହାଯ୍ୟ କରେ। ଏଇ ପଏଣ୍ଟଟି ଦେଖନ୍ତୁ, ରେଡ଼୍ ଉପରେ ଦେଖାଯାଉଛି, ତା ତଳେ ପାଉଁଶା କଲର୍ର ହ୍ୱାଇଟ୍ କଲର୍ର ବୁମ୍ଟି ଦେଖୁଛନ୍ତି। ଏ ଜାହାଜଟି ବର୍ତ୍ତମାନ ଆରମ୍ଭ କରିବ କାର୍ଯ୍ୟକ୍ରମ ଖୋଳିବା। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଭିଡ଼ିଓଟି ଠିଆ ଏଇଠି ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ସରି ଦେଖାଇ ପାରିଲିନି ସେ ବୁମ୍ଟି କିପରି ପାଣି ତଳକୁ ଦେଲା ଖୋଳିବା ପାଇଁ, ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ସେ ଟିକେ ଅନ୍ୟମନସ୍କ ହେଇଯିବାରୁ ସେ ସାଫ୍ଟ ମାନେ ଆମର ବୁମ୍ଟି ତଳକୁ ଛାଡ଼ିଦେଲା। ଯେଉଁ ସାଫ୍ଟଟି ବି ଖୋଳାଯାଏ ଖୋଳେ, ସିଏ ମଧ୍ୟ ତଳକୁ ପାଣି ତଳକୁ ଗଲା ଭାରି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟି ବୁମ୍ଟି କେମିତି ଛୋଟ କମ୍ ଦେଖାଯାଉଛି। ଆଗରୁ ଭିଡ଼ିଓ ଟିକେ ଭିଡ଼ିଓ ପୂର୍ବରୁ ଟିକେ ଦେଖୁଥିବେ କେତେ ଲମ୍ବା ଦେଖାଯାଉଥିଲା, ବର୍ତ୍ତମାନ ଡୋଜିଂ ଖୋଳା ଆରମ୍ଭ ହେଇଗଲାଣି। ଇଏ ଏଇ ଖୋଳି ଏଇ ପାଇପ୍ ଦେଖୁଛନ୍ତି, ଏଇ ପାଇପ୍ ସାହାଯ୍ୟରେ ସେ ମାଟି ପଙ୍କ କାଦୁଅ ଯେଉଁ ଖୋଳୁଛି ନିଶ୍ଚିତ ପାଣି ତଳୁ, ଏଇ ପାଇପ୍ ଦ୍ୱାରା ସବୁ ବାହାରକୁ ଯାଉଛି। ସେ ଫିଲିଂ କରାହେଇ ସେଠି ପ୍ଲଟ୍ ତିଆରି ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ସ୍କିପ୍ ନକରି ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପକୁ ଲାଇକ୍ ଶେୟାର୍ ସବସ୍କ୍ରାଇବ୍ କରନ୍ତୁ, ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ସବସ୍କ୍ରାଇବ୍ ବେଲ୍ ବଟନ୍ ଦେବା ହେତୁ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ, ଥ୍ୟାଙ୍କ ୟୁ, ନମସ୍ତେ।